কটক এচিবি কোভিড হস্পিটেল পদ্মশ্ৰী ডি প্ৰকাশ ৰাওক ৰাষ্ট্ৰীয় মৰ্যাদা হ'ব ডি প্ৰকাশ ৰাওক শেষকৃত্য সম্পন্ন নয়াগড় নাবাল হত্যা মামাল য়াইক্ৰিমকোৰ্ট গলে নাবালাৰ মা ঘটনাৰ চিবিআই তদন্ত দাবীৰে সুপ্ৰিমকোৰ্টাৰস্থ হ'লে নাবালাং মা গতকা ৰাজ্যকু চাৰিল আঠ হাজাৰ ডোজ কোভিচিল্ড আছিল আজি কোডিয়ে হাজাৰ ডোজ কোভাচিন আছিল কোভাচিন টিকা কেৱল ভূৱনেশ্বৰ মহানগৰৰে দিয়া যোভিচিল্ড টিকা অন্য় ৰাজ্যৰে টিকাণ নিবাৰ কল্যাণ নিৰ্দেশক সূচনা জানুৱাৰী ষোল্লৰে শয়ে ষাঠি কেন্দ্ৰৰে হ'ব টিকাকৰণ প্ৰথম পৰ্যায়ৰ প্ৰতী কেন্দ্ৰৰে দিনকু শে লোক টীকা দিয়া যাব সকা নপৰাহ পাঁচটা যায় চলিব টিকা দান গঞ্জামৰ ছত্ৰপুৰে গ্যাস টাংকৰ ওলটিব ঘটনা নঘণ্টাৰ পিশ্ৰম টৰকু ঠি কৰো হেৰুৱা গ্যাস লিক্য়ে আয়ত উদ্ধাৰ কাৰ্যৰে অগ্নিশম অড্ৰাফ পুলিচ টিম ঠ ଚଳିତ ବର୍ଷଠାରୁ ହିଁ ପୁରୀ ମେଡ଼ିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ ମାତ୍ର ଶହେଟି ସିଟ୍ରେ ଆଡ଼ମିସନ୍ ପାଇଁ ଅନୁମତି ମିଳିଛି ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ହେବ ବୋଲି ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଥମୁନି ଚାଷୀ ଆନ୍ଦୋଳନ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚାଷୀ ଦେଲେ ଚେତାବନୀ ସୁପ୍ରିମକୋର୍ଟର ଚାରିଜଣିଆ ଖଣ୍ଡପୀଠକୁ ନେଇ ଉଠାଇଲେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ କଳାହାଣ୍ଡି ଆସନ୍ତାକାଲି ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ ଆଜି ଭୁବନେଶ୍ୱରରୁ ଏଗାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସୁସ୍ଥ ସଂଖ୍ୟା ଦଶ ସଂଗ୍ରହ କେନ୍ଦ୍ରରୁ ଚାରି ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସାତ ରହିଛି ଜଗତସିଂହପୁର ଜିଲ୍ଲା ନାଓଗାଁ ବ୍ଲକ ଦେବୀ ନଦୀର ତୁମ୍ବେଶ୍ୱର ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ବାଲିକୁଦା ଏଡ଼ସମା କୁଜଙ୍ଗ ଏବଂ ପାରାଦୀପର ଲୋକମାନେ ମଧୁର ଜଳ ପାଇବାକୁ ଥିବାବେଳେ ଅନ୍ୟପଟେ ଦେବୀ ନଦୀରେ ପାଣି ଆସିଲେ ନାଓଗାଁ ବ୍ଲକ ଉପରେ ଦାଉ ସାଜୁଛି ଏ ନେଇ ନାଉଗାଁ ବ୍ଲକକୁ ଅଣଦେଖା କରିବା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଯାହାଫଳରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦୁଇମାସ ହେବ ବନ୍ଦ ରହିଥିଲା ପ୍ରକଳ୍ପର କାର୍ଯ୍ୟ ସମ୍ଭନ୍ଧରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା